ଶନିବାର ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଏହି ପରୀକ୍ଷାରେ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ତଥା ଶିକ୍ଷକଙ୍କ ପୁଅ ଅଜୟ ଆଶିଷ ଦଳେଇ 75% ନମ୍ବର ରଖି ବୈପାରିଗୁଡ଼ାର ପ୍ରଥମ ସ୍ଥାନରେ ରହିଛନ୍ତି। ଅଜୟ ଆଶିଷ ଏହି ପରୀକ୍ଷାରେ ସର୍ବାଧିକ 450 ନମ୍ବର ରଖିଛନ୍ତି। ଟପର ହେବା ପରେ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଭବିଷ୍ୟତରେ ବଡ଼ ଚାକିରି କରିବାକୁ ଲକ୍ଷ୍ୟ ରଖିଛନ୍ତି ଅଜୟ ଆଶିଷ। ଅଜୟ ଆଶିଷଙ୍କ ନିଜ ଘର କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୈପାରିଗୁଡ଼ା ପଞ୍ଚାୟତର କେନ୍ଦୁପଡ଼ା ଗାଁରେ। ତେବେ ତାଙ୍କ ବାପା ଗୋରା ଦଳେଇ ବୈପାରିଗୁଡ଼ା ଶିକ୍ଷା ବିଭାଗ ଅଧୀନରେ ଥିବା ଟାଙ୍ଗିଣୀଗୁଡ଼ା ସ୍ଥିତ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଜଣେ ଶିକ୍ଷକ। ନିଜ ସଫଳତାର ଶ୍ରେୟ ଅଜୟ ଆଶିଷ ଦଳେଇ ତାଙ୍କ ନିଜ ପିତାମାତାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ସେ କହିଛନ୍ତି ଯେ ଭଲ ମାର୍କ ରଖିବେ ବୋଲି ଆଶା ଥିଲା। ସେ ଦୈନିକ 10ରୁ 12 ଘଣ୍ଟା ପାଠ ପଢୁଥିଲେ। ପରିବାର ଏବଂ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ପକ୍ଷରୁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳୁଥିଲା। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଲକ୍ଷ୍ମଣ ଗୌଡ଼ ଓ ତୃତୀୟ ସ୍ଥାନରେ ଅଛନ୍ତି ଜାନଶ୍ରୀ ସାହୁ ରହିଥିବା ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କୁମୁଦ ରଞ୍ଜନ ମହାରଣା ପ୍ରକାଶ କରିଛନ୍ତି। କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।